ମଣିଷ ଯେତେବେଳେ ଯାହା ଚାହିଁଥାଏ ସେଇଟା କେବେ ବି ହେଇପାରେ ନା। ମୁଁ ଏଇ କଥାଟା କ'ଣ ପାଇଁ କହୁଛି ଆପଣମାନେ ଭିଡ଼ିଓଟିକୁ ଆଗକୁ ଦେଖିଲେ ଜାଣିପାରିବେ। ଆଜିର ଦିନଟି ଯେମିତି ଯାହା ହଉ କଟି ଯାଇଥିଲା ଅଫିସରେ। ବାଟରେ ଫେରିଲା ବେଳେ ପରିବାକୁ ଦେଖି ମୋ ମନଟା ଖୁସି ହେଇଯାଇଥିଲା। ସେଥିପାଇଁ ଫ୍ରେଶ୍ ପରିବା ସବୁ ଧରି ଶାଗ ଟିକେ ଧରି ଚାଲି ଆସିଥିଲି ଘରକୁ। ଅଫିସରେ ତ ଦିନସାରା ରହିଲେ କିଛି ଲାଗେନି। ଅଫିସ ଠିକ୍ ଛୁଟି ହେବା ଟାଇମରେ କିଛି ସମୟ ଥାଏ ମନଟା ଏମିତି ହୁଏ କି ଜଲ୍ଦି ଜଲ୍ଦି ପଳେଇ ଆସିବା ପାଇଁ ଘର। ବସ୍ ଏଇଟା ହିଁ ହୁଏ ମୋ ସହିତ ସବୁବେଳେ। କ'ଣ ସାଙ୍ଗମାନେ ଆପଣମାନଙ୍କ ସହିତ ବି ଏମିତି ହୁଏ ନା? ସିଡ଼ି ଚଢ଼ିକି ଆସିବା ମୋତେ ବହୁତ କଷ୍ଟ। ସେଥିପାଇଁ ଧୀରେ ଧୀରେ ସିଡ଼ି ଚଢ଼ି ଚାଲି ଆସିଲି। ତାପରେ ମୁଁ ମୋର ହେଲମେଟ୍ ଥୋଇ ଦେଇ ଘର ଭିତରକୁ ଏଣ୍ଟ୍ରି କରି ଆସି ଡ୍ରେସ୍ ଚେଞ୍ଜ କରିଦେଇଥିଲି। ତାପରେ ଫ୍ରେଶ୍ ହେଇସାରିଲା ପରେ ଏତେ ଟାୟାର୍ଡ ଲାଗୁଥିଲା ଯେ କ'ଣ ଆଉ କହିବି। କେତେବେଳଠାରୁ ଜଳ ମୁନ୍ଦାଏ ପାଇଁ ମୁଁ ତରସି ଯାଇଥିଲି। ସେଥିପାଇଁ ଆଗ ଟିକେ ଜଳପାନ କରିଦେଲି। ତାପରେ ବସିକି ଭାବିଲି କ'ଣ ରୋଷେଇ ଆଜି କରିବି। ପରିବା ଧରି ଆସିଲା ବେଳେ ତ ବହୁତ ସାରା ଆଇଡ଼ିଆ ଥିଲା ମୁଣ୍ଡରେ, କିନ୍ତୁ ଘରେ ଆସି ପହଞ୍ଚିଲା ପରେ ସେ ଆଇଡ଼ିଆ କୁଆଡ଼େ ଗଲା କେଜାଣି, କୁଆଡ଼େ ଫୁର ହେଇଗଲା। ଘରର ଏ ଅସଜଡ଼ା ବେଶ ଦେଖିକି ମୋ ଭୋକ କୁଆଡ଼େ ସବୁ ପଳେଇ ଯାଇଥିଲା। ତାପରେ ଘର ସଜଡ଼ା ସଜଡ଼ି ସାରିଲା ପରେ ଆଉ କ'ଣ କିଛି କରିବାକୁ ଇଚ୍ଛା ହୁଏ? ମୋ ପରି ଯେଉଁମାନେ ଥିବେ ନା ନିଶ୍ଚୟ ରିଲେଟ୍ କରିପାରୁଥିବେ।